ଏମିତି କେମିତି ହେଲା ପୁରା ଫାଡ଼ି ହେଇଯାଇଛି ତଳ। କେମିତି ଗୋଟେ କଣ୍ଟା ଥିଲା ନେଇଛୁ ଇଞ୍ଜେକ୍ସନ ହାତ କାଟୁଛି ସେଥିପାଇଁ ବା। କିଡ ବଳ ଫାଡ଼ି ହେଇଛି କୋଉଠି କେମିତି ହେଲା ଏମିତି? ଗୋଟେ କଣ୍ଟାଟେ ଫ୍ରେମ୍ ଦେହରେ ଲାଗିଯାଇଥିଲା ମୋ ନଜର ନାହିଁ ଏମିତି ଗୋଡ଼ ନେଇଗଲା ବେଳକୁ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଜନ୍ମଦିନ ଭିଡ଼ିଓ ଆରମ୍ଭ କରୁଛି। ସେ ସମୁଦ୍ର କୂଳ ସେଇଠି ଦେଲି ସାଙ୍ଗେ ସାଙ୍ଗେ ମନ ନଥିଲା ମନ ନଥିଲା କାଲି। ଏବେ ତ ଉଠିଲେଣି ଏବେ ସେ ବର୍ଷା ପକେଇଲେଣି ବାହାରେ ତ ସେ ସମୁଦ୍ର କୂଳରେ ଅଛି ବର୍ଷା ପକଉଛି ବାହାରେ କେମିତି କ'ଣ କରିବା ଦେଖିବା। ସମୁଦ୍ର କୂଳର ଏଇଠି ଡଙ୍ଗା ଚାଲିଛି ବର୍ଷା କିନ୍ତୁ ଚାପ ପକେଇଲାଣି। ଗାଡ଼ି ଅଛି ଆମର ଗାଡ଼ିରେ ପଳେଇବା ଆମର ଟେନସନ୍ ନାହିଁ। ଏବେ ବାହାରିବା ତ ମେନ୍ କଥା ମୁଁ ଭୁଲି ଯାଇଛି ଭିଡ଼ିଓ ରେକର୍ଡ଼ିଂ କରାଯାଇଛି ମନ କଲେ ମୋ ଦାନ୍ତ ଅଛି ଯିବା ଦାନ୍ତ କରିଦେବ ଆଗ ସେଇଟା ମୁଁ ସବୁବେଳେ ଗାଧାଗାଧି କରିଦିଏ ଫାଷ୍ଟ ନା ବାଥରୁମ୍ ପଶିଲେ ଗାଧାଗାଧି କରି ବାହାରେ ସେଥିପାଇଁ ମୁଁ ଭୁଲିଯାଏ ଦାନ୍ତ ଅଛି ଦାନ୍ତ ଅଛି ଦେଖ। ତ ମୁଁ ଏବେ ପହଞ୍ଚି ଯାଇଛି ଏଠି ଏଲ୍ ଇ ଡ଼ି ଅନ୍ କରିବାକୁ ଆସିଛି ପାୱାର ଅନ୍ କରିଦେବା ଏଲ୍ ଇ ଡ଼ି ଅନ୍ କରି ଦେଖ। ଆମେ ଏବେ ଗୋପାଳପୁର ସି ବିଚ୍ରେ ପହଞ୍ଚି ଯାଇଛୁ। ପ୍ରୋଗ୍ରାମ୍ ଚାଲିଥିଲା ପ୍ରୋଗ୍ରାମ୍ ସରିଲା 3ଟାରେ ଆଇଲୁ। ଦେଖୁଥିବେ ଲୋକ ଏଠି ନାହାନ୍ତି ପୁରୀରେ ଯେମିତି ଥାନ୍ତି ଲୋକ ଅଳ୍ପ ଲୋକ ଅଛନ୍ତି। ସେ ତା ନାଁ ଲେଖୁଛି ପାଣିରେ ଲିଭିବ ବୋଲିକି। ଆମେ ଟିକେ ସମୁଦ୍ରରେ ବୁଲାବୁଲି କରୁଥିଲୁ ଅଚ୍ୟୁତ ଭାଇ ଫୋନ୍ କଲା ସରି ଏଲ୍ ଇ ଡ଼ି ଅନ୍ କର ଆଗ ଯାଉଛୁ ରିଟର୍ନ ପୁଣି। ତ ଆମେ ଏବେ ବାହାରି ଆସିଲୁଣି ଯାଉଛୁ ରାସ୍ତାରେ। ଟାଇମ୍ ହେଲାଣି କେତେ ଦେଖିଲି 1:30 ହେଲାଣି ପହଞ୍ଚିଲା ବେଳକୁ ଭୋର ନା ପୁଣି ସକାଳ 8ଟାରେ ଆଙ୍କରି ନଚିକେତା ଭାଇର କାମ ଟେନସନ୍ ଖାଲି ବାହାରୁଛୁ କେତେ ଦେଖିବା ପହଞ୍ଚୁଛୁ। ମୁଁ ତ ଏକେ ଶୋଇବି ନିଶ୍ଚିନ୍ତ ଭାବରେ ଅପେକ୍ଷା ନାହିଁ ଆଉ ଆଖି ଟୁକିନା ବନ୍ଦ କରିବି ତାଙ୍କ ସାରେ ତୋ ନିଦ ଲାଗିବ କହିବ ହେଲା ମୁଁ ନହେଲେ ଅଧା ବାଟ ଚଲେଇ ଚଲେଇବା ପଳେଇବା ମାଟିକି। ତ ଆମେ ଏବେ ଏନେ ଚଢ଼ିଲୁ ତାଙ୍କ କାଚଟା ଟିକେ କ'ଣ ଦେଖାଯାଉନି ପେପରରେ ପୋଛିବାକୁ ଯାଇଛନ୍ତି କାଚ ବୁଝୁଛନ୍ତି ଟିକେ କାରଣ ଟିକେ ଅବାଗିଆ ଦେଖାଯାଉଛି ସେଥିପାଇଁ ଆରାମସେ ଯିବା ପାଇଁ। ତ ବାହାରିକି ହେଲା ପୁରା ରେକର୍ଡ଼ିଂ କରିନାହିଁ କିଛି ସେଠୁ କାରଣ ପ୍ରୋବ୍ଲେମ୍ ହେଇଥିଲା ଗୋଟେ ଲାଷ୍ଟ ଆସିଲା ବେଳକୁ କଣ୍ଟା ଲୁହା କଣ୍ଟା ପଡ଼ିଥିଲା ପଶିଗଲା ଗୋଡ଼ ରେଟ୍ ଦେଖିପାରୁଥିବେ ପାଦରେ ପୁରା ଏଇଠୁ ଏଠି ଚିରି ଯାଇଛି ଏଇଟା ଫାଟିଯାଇଛି ମାଡ଼ ହେଇକି ଟିକେ କଷ୍ଟ ହେଲା ଆଉ ରେକର୍ଡ଼ିଂ କରିନି ସେଥିପାଇଁ ସିଧା ସେ ଗୋଦାମରେ ଏବେ ବେଶୀ କାମ ଦେଖୁଥିବେ ମାନେ ଗୋଡ଼ ବିନ୍ଧୁଛି ସେଥିପାଇଁ ବସିଛି ଆରମ୍ଭ ହେଇନି 11ଟା ବେଳକୁ ଆରମ୍ଭ ହେବ ଯାଇକି ପ୍ରୋଗ୍ରାମ୍ 11ଟାରୁ 3ଟା 1-2ଟା ଯାକେ ହେବ। ଭଲ ତ ଲାଗୁନି ଯାହା ବି ଶୋଇନୁ ବି ଟୋଟାଲି ଶୋଇନୁ ତାପରେ ଦେଖା ହେବ ଆପଣଙ୍କ ଆଉ ଟିକେ ପରେ। ତ ମୁଁ ଏବେ ରୁମ୍କୁ ପଳେଇ ଆଇଲିଣି ଏଠି ମୁଁ ଛାଡ଼ି ଦେଇକି ଆଇଲି କାରଣ ଗୋଡ଼ଟା ଦରଜ ହେଉଛି କାହିଁ ଏଇଟା ଦେଖିପାରୁଥିବେ ବ୍ୟାଣ୍ଡେଜ୍ ଲଗେଇକି ରଖିଛି ସେମିତି ତଥାପି ଟିକେ ଦରଜ ହେଉଛି। ଆଉ ଦେଖିବା କ'ଣ ହେଉଛି ଏବେ ଯିବା ଆସିଲେ ଆଗରୁ ପଳେଇବା ରିଟର୍ନ ସରିକା ନେଇକି ରେଡ଼ି ହେଇଯିବା ରିଟର୍ନ ଷ୍ଟାର୍ଟ ନେବାର ଅଛି। ବାହାରି ଯିବା ଘରକୁ ସେ ଆସିଲେ ମୋ ହେଲମେଟ୍ଟା କାରଣ ସେ ବାଇକ୍ରେ ନେଇକି ପଳେଇଛନ୍ତି ସେ ଆସି ପହଞ୍ଚିଯାନ୍ତୁ ଆମେ ପଳେଇବା ବାହାରିକି। ତ ଫ୍ରେଶ୍ ହେଇଗଲାଣି ଆସିଲେଣି ଖାଇଦେବା ହୋଟେଲରୁ ଆଣିଥିଲି ଖାଇବା ଚିଲି ଚିକେନ୍ ଆଣିଥିଲି ବୋଉ ରୁଟି କରିଦେଇଥିଲେ ଖାଇଦେବା ଶୋଇପଡ଼ିବା। ଏଇ ଭିଡ଼ିଓକୁ ମୁଁ କାଲି ବି କଣ୍ଟିନ୍ୟୁ କରିବି କାରଣ କାଲି ରାତିରେ ମୁଁ ଟୋଟାଲ୍ ଶୋଇନି ମୋତେ ନିଦ ଲାଗିଲାଣି ଜୋରେ ସେଥିପାଇଁ ବାହାରିଯିବା। ବୋଉ ଆଣିଛ ଏମିତି କେମିତି ହେଲା ପୁରା ଫାଡ଼ି ହେଇଯାଇଛି ତଳ। କେମିତି ଗୋଟେ କଣ୍ଟା ଥିଲା ନେଇଛୁ ଇଞ୍ଜେକ୍ସନ ହାତ କାଟୁଛି ସେଥିପାଇଁ ବା। କିଡ ବଳ ଫାଡ଼ି ହେଇଛି କୋଉଠି କେମିତି ହେଲା ଏମିତି? ଗୋଟେ କଣ୍ଟାଟେ ଫ୍ରେମ୍ ଦେହରେ ଲାଗିଯାଇଥିଲା ମୋ ନଜର ନାହିଁ ଏମିତି ଗୋଡ଼ ନେଇଗଲା ବେଳକୁ ଲାଖିଗଲା ଚିରିଗଲା। ହଁ ବା ଅଳ୍ପ ଟିକେ ଏଇପଟ ସେଇପଟ ଖାଲି ହଁ ଭଲ ହେଇଯିବ ଭଲ ହେଇଯିବ ସେ ତାକୁ ଖାଇଦେବେ ଶୋଇପଡ଼ିବା କାଲି ସକାଳେ ଭିଡ଼ିଓ କଣ୍ଟିନ୍ୟୁ କରିବି ମୁଁ। ଗୁଡ୍ ନାଇଟ୍ ସମସ୍ତଙ୍କୁ। The next day. ମର୍ଣ୍ଣିଂ ଏଭ୍ରିୱାନ୍। ନୂଆଦିନ ଆରମ୍ଭ ହେଇଗଲା କାରଣ ରାତିରେ ଶୋଇପଡ଼ିଥିଲି ଭଲ ଲାଗୁନଥିଲା ହାତ ଇଞ୍ଜେକ୍ସନ୍ ନେଇଥିଲି ଦରଜ ଲାଗୁଛି ଏବେ ଯାଉଛି ମୁଁ କାରଣ ସଞ୍ଜୟ ଯେଉଁ ଅଛି ସେ ଗୋଡ଼ଟା ଭଲ ନାହିଁ କିଛି କରିପାରିବନି ସେଥିପାଇଁ ସେ ଆସିବ ଲଗେଇବା ଲାଗି କରିବା ସବୁ କରିବ ସାର୍ଥକରେ ସାରା ଗାଁ ହେବା ପାଇଁ। ତ
ତ ଆମେ ଯିବାରେ ଟିକେ ସୁଟିଂ ଚାଲିଛି ଦିଦି ତ ସେଇଠି ବସି ପଡ଼ିଲେ ସେ ଆସିବ ଆମେ ଯିବା ହେରି ଦେଖିଦେଇକି ଆସିବା କ'ଣ ହେଇଛି କ'ଣ ନାହିଁ ବସି ପଡ଼ିଲେ ସେ ଆସିବ ଘରୁ ବାହାରିଯିବା ତ ଖାଇବା ଆସିଗଲା ଏବେ ଏଠି ମିକ୍ସଚର ତ ସାଙ୍ଗରେ ଖାଉଛି ଭଲ ଲାଗେ ବୋଲି ଖାଦ୍ୟ ବାହାରିଯିବା ସେ ଆମ ପ୍ଲାନ୍ଟା ଇଏ ହେଇଗଲାଣି ଉଠିକି ଯିବା ତ ସୁଟିଂ ଚାଲିଛି ଏବେ ବସିଛି ତ କାଲି ରାତିରେ ମୁଁ ପହଞ୍ଚି ଯାଇଥିଲି ଘରେ ଭିଡ଼ିଓ ଶେଷ କରିବାକୁ ବୋଲି ଯାଇଥିଲି ଶୋଇ ପଡ଼ିଲେ ଯେ ସିଧା ଦେହଟା ଭଲ ଲାଗୁନି ଗୋଡ଼ ପାଇଁ ମେଡ଼ିସିନ ଖାଉଛି ଦେହ ଟିକେ କାଟୁଛି ତ ଶୋଇପଡ଼ିଲି ଭିଡ଼ିଓ ଶେଷ କରିବାକୁ ଭୁଲିଗଲି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ କରି ସେୟାର କରି ସବସ୍କ୍ରାଇବ୍ କରି ବାଏ।